କୌଣସି ଆବଶ୍ୟକ କାରଣରୁ ଯଦି ପାୱାର କଟ୍ ଅଧଘଣ୍ଟା ବି ହେଇଯାଏ, ତାହେଲେ ଆମେ ସରକାରଙ୍କୁ ଗାଳି ଦେଉ, ବିଦ୍ୟୁତବାଲାଙ୍କୁ ଗାଳି ଦେଉ। କିନ୍ତୁ ଦୁଃଖର କଥା, ନିଜର ମହତ୍ତ୍ୱପୂର୍ଣ୍ଣ ଜନ୍ମଦିବସରେ, ପିଲାମାନଙ୍କର ଜନ୍ମଦିନରେ ଆମେ ବିଦେଶୀ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇ ଜଳୁଥିବା କ୍ୟାଣ୍ଡେଲକୁ ଫୁଙ୍କି ଦେଇ ଲିଭେଇ ଦେଉ ଏବଂ ଘୋଷଣା କରୁ ଯେ, "ପୁଅ, ତୁ ଅନ୍ଧକାରରେ ରହ। ଅନ୍ଧକାରରେ ରହିଲେ ତୋ ତୁ କରୁଥିବା ପାପ, ଭ୍ରଷ୍ଟାଚାର, କୁକର୍ମକୁ କେହି ଦେଖିପାରିବେନି। ତୋ ମୁହଁକୁ କେହି ଚିହ୍ନି ପାରିବେନି। ତେଣୁ ଅନ୍ଧକାରରେ ରହିବା ହିଁ ଶିଖ, ଆଜିଠୁ ଶିଖ।" ଦୁଃଖର କଥା, ଆମେ ଭୁଲି ଯାଉଛେ ଆମେ ଦେବ ସଂସ୍କୃତିର ସନ୍ତାନ। ତମସୋମା ଜ୍ୟୋତିର୍ଗମୟ ହେଉଛି ଆମର ସଂସ୍କୃତି। ଅନ୍ଧାର ଆସିବା ପୂର୍ବରୁ ସେଇଥିପାଇଁ ଆମେ ଦୀପକ ଜଳାଇ ଘୋଷଣା କରିଦେଉ ଯେ ଆମକୁ ଅନ୍ଧାର ନୁହେଁ, ଆମକୁ ଆଲୋକ ପସନ୍ଦ। ଆଲୋକ ଥିଲେ ନିଜ ପର ଚିହ୍ନି ହୁଏ। ଆଲୋକ ଥିଲେ ଗୁଣ୍ଡା, ବଦମାସ, ଦୁଷ୍ଟ ମାନଙ୍କ ଠାରୁ ଆମେ ଦୂରେଇକି ରହୁ, ସେମାନଙ୍କୁ ଚିହ୍ନି ପାରୁ। ଆଲୋକ ଥିଲେ ରାସ୍ତା ସ୍ପଷ୍ଟ ଦେଖାଯାଏ। ରାସ୍ତାରେ ଥିବା ଖାଲ, ଢିପ, କଣ୍ଟା, ବାଘ, ଭାଲୁ, ବିଛା, ସାପ ଇତ୍ୟାଦି ଭୟଙ୍କର ପ୍ରାଣୀ ପ୍ରତି ସାବଧାନ ହେଇଥାଉ। ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ କମ୍ ଥାଏ। ଆଲୋକ ଥିଲେ କେଉଁ ଜିନିଷ କେଉଁଠି ଅଛି, ତାହା ଆମେ ସ୍ପଷ୍ଟ ଦେଖିପାରୁ। ଆଲୋକ ଆମକୁ ସାହସ ଦିଏ, ଉତ୍ସାହ ଦିଏ, ଆତ୍ମବିଶ୍ୱାସ ଦିଏ, ଉର୍ଜା ଦିଏ, ପ୍ରାଣ ଦିଏ। ଆଲୋକ ହେଉଛି ଆମର ଆଶାର କିରଣ। ଆଲୋକ ହେଉଛି ଆମର ଜୀବନର ଆଧାର। ସେଇଥିପାଇଁ ଆମେ ରାତି ପାହିବାକୁ ଅପେକ୍ଷା କରିଥାଉ, ସୂର୍ଯ୍ୟଙ୍କୁ ଅପେକ୍ଷା କରିଥାଉ ଏବଂ ସେ ଆଦିତ୍ୟ ନାରାୟଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ପାଇଁ ଆମେ ଅର୍ଘ୍ୟଦାନ କରିଥାଉ। ବୁଝିଲେ ତ ଆଲୋକର ମହତ୍ତ୍ୱ? ତାହେଲେ ଆଜି ହିଁ ସଂକଳ୍ପ ନିଅନ୍ତୁ, ଆଜି ହିଁ ସଂକଳ୍ପ ନିଅନ୍ତୁ। ଜନ୍ମଦିନରେ ଦୀପକ ପ୍ରଜ୍ୱଳନ କରି ଆମେ ଜନ୍ମଦିନ ପାଳନ କରିବା। ଓମ୍ ଅଗ୍ନିନୟ ସୁପଥା ରାୟ ଅସ୍ମାନ୍।